Welcome, International Self-Made Friends Union. Welcome to you all. ଆଜିର ଏହି ଭିଡ଼ିଓ ଚରିତ୍ରହୀନ ନାରୀମାନଙ୍କୁ ସାବାଡ଼ କରିବା ଉଦ୍ଦେଶ୍ୟରେ। ପ୍ରଥମତଃ ମୁଁ କହିବି ଏ ଭିଡ଼ିଓ ଏବେ ମୁଁ କାହିଁକି କ୍ରିଏଟ୍ କରିବାକୁ ବାଧ୍ୟ ହେଲି ନା ଏହି ରିସେଣ୍ଟଲି ଅଳ୍ପ ଦିନ ତଳେ ଗୋଟେ ନାବାଳିକା 14 ବର୍ଷର ନାବାଳିକାକୁ ଭଲ ପାଉଛି, ଭଲ ପାଇବା ପ୍ରେମ କରିବା ବାହାନାରେ ମୋର ଜଣେ ଅତି ସମ୍ପର୍କୀୟ ରିଲେଟିଭ୍ ସହିତ ଭଲ ପାଉଥିବା ବାହାନା କରି ତାକୁ ସେ ନାବାଳିକକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଗୋଟେ ନାଟକ କରିଥିଲେ। ସେ ଝିଅ ମାଧ୍ୟମରେ ଗୋଟେ କୁନି ଝିଅକୁ ନେଇ ଏମାନେ ନାଟକ କରିଥିଲେ। ତେଣୁ ମୁଁ ଆଜି ଏହି ଭିଡ଼ିଓ କ୍ରିଏଟ୍ କରିବା ପାଇଁ ବାଧ୍ୟ ହେଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେମିତି ଏବେ ଚରିତ୍ରହୀନ ନାରୀମାନଙ୍କୁ ସାବାଡ଼ କରୁଛି। ଭାବିନଥାନ୍ତୁ ମୋତେ ଗୋଟେ ଚରିତ୍ରହୀନ ନାରୀ ମାଧ୍ୟମରେ ଫସେଇ ଦେବେ। ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯିଏକି ମୋତେ ଫସେଇ ଦେବ। ଇଟ୍ସ ଜିରୋ, ଆମ୍ ଜିରୋ। ପ୍ରଥମରେ ଏହା ଜାଣିବା ଦରକାର। ଚରିତ୍ରହୀନ ନାରୀ ମାଧ୍ୟମରେ ନେତା, ମନ୍ତ୍ରୀ, ଅଫିସର, ଆପଣଙ୍କ ପୋଲିସ ଡିପାର୍ଟମେଣ୍ଟର କେତେ ଲୋକ ଫସି ଯାଉଛନ୍ତି ଜାଣିପାରୁଛନ୍ତି? କେତେ ଲୋକ ନିର୍ଯାତିତ ହେଉଛନ୍ତି ଆପଣମାନେ ଜାଣିପାରୁନାହାନ୍ତି। ତଥାପି ସେଇ ଚରିତ୍ରହୀନ ନାରୀମାନେ ହିଁ ଆପଣମାନଙ୍କୁ ଆଖିକୁ ଦେଖାଯାଉଛନ୍ତି, ସେମାନଙ୍କୁ ହିଁ ସମର୍ଥନ କରୁଛନ୍ତି। ସାଧାରଣ ନିରୀହ ଯୁବକମାନଙ୍କୁ ଦଣ୍ଡ ଦେଉଛନ୍ତି। ଆଜି ମୁଁ ନିଶ୍ଚିତ ଭାବେ ସମ୍ବିଧାନର ସେହି ନିୟମକୁ ଭାଙ୍ଗି ଦେବା ପାଇଁ ଲଢ଼େଇ କରିବି। ଆସନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମରେ ଚାଲନ୍ତୁ ଯିବା ସେହି ଯେଉଁ ନାବାଳିକାର ମା ପାଖକୁ, ଯିଏକି କାନ୍ଦୁଥିଲେ, ଆଳ କରୁଥିଲେ ତୁମ ନାଁରେ କେସ୍ କରିବୁ। ସିଏ ଏକୁଟିଆ ନୁହଁ, ଅନେକ ଭାଇ, ଅନେକ ପୋଲିସ ଅଫିସର ମଧ୍ୟ ପୋଲିସ ଅଫିସର ହେଇଥାନ୍ତି କି କ'ଣ କହିପାରିବିନି, ଅନେକ ମୋବାଇଲ ନମ୍ବରରେ ମୋଠି ଫୋନ୍ ଆସିଛି କେସ୍ କରିବୁ, ତୋ ନାଁରେ କେସ୍ କରିବୁ। ସେଇ ନାବାଳିକାକୁ ଆଳ କରି, ଯେହେତୁ ସେଇ ଯେଉଁ ରିଲେଟିଭ୍ର ଆଧାରରେ ମୋର ନିଜ ମୋବାଇଲ ନମ୍ବର ଆଡ଼୍ ଅଛି, ତେଣୁ ସେମାନେ ତାହାକୁ ଆଳ କରି ମୋତେ କେସ୍ କରିବା ପାଇଁ ଧମକ ଦେଉଥିଲେ। ତେଣୁ ଆଜି ମୁଁ ଚିରନିଶ୍ଚିତ ଯେ ଚରିତ୍ରହୀନ ନାରୀମାନଙ୍କୁ ସାବାଡ଼ କରିବି, ନିଶ୍ଚିତ ସାବାଡ଼ କରିବି। ଆଉ କେମିତି କରିବି ଆଜି ସେଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ। ଚାଲନ୍ତୁ ପ୍ରଥମରେ ଯିବା ସେଇ ଚରିତ୍ରହୀନ, ମୁଁ କହିବିନି, ଜଣେ ନାବାଳିକା, ସେ ଛୋଟ ଛୁଆ ଜଣେ ଭାଇକୁ ଭଲ ପାଉଛି କହି ଆସିଥିଲା। ତ ଯେଉଁଦିନ ସେ ନାବାଳିକାକୁ ଅନ୍ୟ କାହା ସହିତ ବାହାଘର କରିଦିଅନ୍ତି ବା ସେ ଝିଅ ଅନ୍ୟ କାହା ସହିତ ଚାଲିଯାଏ, ତା ପରଦିନ ସେଇ ଯେତେଜଣ ଲୋକ ବି, ଯେତେଜଣ ଅଫିସର ବି, ଯେକୌଣସି ଅଫିସ୍ ଏଥିରେ ସେ ନାରୀକୁ ସମର୍ଥନ କରିଛନ୍ତି ଆଉ ଏ ପିଲାକୁ ନିର୍ଯାତନା ଦେଇଛନ୍ତି, ମୁଁ ଅପେକ୍ଷା କରୁଛି। ଚରିତ୍ରହୀନ ନାରୀକୁ ଆଜି ସାବାଡ଼ କରିବା ପାଇଁ ମୁଁ ନିଶ୍ଚିନ୍ତ ଲଢ଼େଇ କରିବି। ଇଟ୍ ଇଜ୍ ଜିରୋ, ଆଇ ଆମ୍ ଜିରୋ। ପ୍ରଥମେ ଚାଲନ୍ତୁ ସେଇ ଚରିତ୍ରହୀନ ନାରୀ କହିବାଟା ଭୁଲ ହେବ, କାରଣ ସେ ଜଣେ ଛୋଟ ଛୁଆ। ତ ମୁଁ କହିବି ସେଇ କୁନି ଝିଅର ମା ପାଖକୁ ଯିବା। ଚାଲନ୍ତୁ ପ୍ରଥମରେ ଫୋନ୍ କରିବା, ସେ କ'ଣ କହୁଛି ଆସନ୍ତୁ ଶୁଣିବା। ହ୍ୟାଲୋ ମାଉସୀ, ମୁଁ ସେଇ ତମ୍ବାହାରାରୁ କହୁଥିଲି। ହ୍ୟାଲୋ, ହଁ, ତ ଆପଣ ଝିଅ ପାଇଲେ ନା ନାହିଁ? ଆପଣଙ୍କ ଘରେ ପାଇଲେ ତ? ପହଞ୍ଚିଲା ତ ଆପଣଙ୍କ ଘରକୁ? ହଉ, ଏବେ ଖୁସି ତ? ହଉ। ଆଉ କେତେ କାନ୍ଦୁଥିଲେ, କେତେ ଦୁଃଖ କରୁଥିଲେ, ମୋତେ ବହୁତ ଜମା ବି ଭଲ ଲାଗୁନଥିଲା। ଆଉ ଝିଅ ଏବେ ପାଖରେ ଅଛି ନା କୁଆଡ଼େ ପଳେଇଛି? ଓହୋ, ତାର ମାଉସୀ, ତାର ଏଇ ମୋ ବହି ବସ୍ତାନି, ତାର କ'ଣ ବ୍ୟାଗ୍ ଗୋଟେ ଆମର ଘରେ ଅଛି।
ଓହୋ ଆଉ ହେ ତାର ଡ୍ରେସ୍ ପତ୍ର ବି ସେଠି ରହିଯାଇଛି ସେଗୁଡ଼ା କ'ଣ କରିବେ ନା ସେଗୁଡ଼ା କିଛି ନେବେ ନାହିଁ। ହଉ ଭଲ ହେଇଛି ତାହେଲେ ସେଗୁଡ଼ା ନା ତାର ଜିନିଷ ତାର କ'ଣ ଥିବ ଡକୁମେଣ୍ଟ ଆଧାର ଫାଧାର କ'ଣ ମୁଁ ଭାବୁଥିଲି ନେଇ ପଠେଇଦେବୁ କ'ଣ ବସ୍ରେ କ'ଣ। ଓହୋ ହଉ ଠିକ୍ ଅଛି ତାହେଲେ ହଉ ଆପଣ ଖୁସି ତ ଆପଣ ଛୁଆକୁ ବି ଭବିଷ୍ୟତରେ ମନ ଦୁଃଖ କରି ତାକୁ ତାର ଖୁସିରେ ଆପଣ ଖୁସି ହୁଅନ୍ତୁ ଆପଣଙ୍କ ଖୁସିରେ ତାକୁ ଖୁସି ରଖନ୍ତୁ ଉଭୟ ଖୁସିରେ ରହିବା ଦରକାର। ଆଉ ଅଧା କାନ୍ଦୁଥିବେ ଅଧା ହସୁଥିବେ ସେଇଟା ଭଲ କଥା। ସମସ୍ତେ ଭଲରେ ଚଳ ସମସ୍ତେ ଖୁସିରେ ରୁହ ମୁଁ ସେଇଟା ଚାହୁଁଛି। ତାକୁ ଟିକେ ଫୋନ୍ଟା ଦେବେ କି? ଆଜ୍ଞା ଓହୋ ଉଠିଲେ ଟିକେ କହିବେ ତ ଫୋନ୍ କରିବ ମୁଁ ଟିକେ କଥା ହେବି। ଏତେ ଭୁଲ କାମ କରୁଛନ୍ତି ମାନେ ଏତେ ଟିକେ ଛୁଆ ଗୁଡ଼ା ହେବେନି ଯାହା ମାନେ କେତେ ଲୋକ କାନ୍ଦିଲେ କନା ମା ଦେଖିଆ ଆପଣଙ୍କୁ କ'ଣ ଦେଲା ଆପଣଙ୍କ ବନ୍ଧୁବାନ୍ଧବ କାନ୍ଦିଲେ ଏ ପିଲା କାନ୍ଦିଲା ୟାର ମା ବାପା କାନ୍ଦିଲେ ମାନେ ଥାନା ଫାଣ୍ଡି କେତେ କଥା ହେଇକିନା କେତେ ଲୋକ ନ କାନ୍ଦିଲେ ଟିକେ ଭୁଲ ପାଇଁ ବୋଲି କେତେ ଅଶାନ୍ତି କଲେ ସେମାନେ। ଏଇଟା ଗୋଟେ ଭୁଲ କାମ ସେମାନେ କରିଦେଲେ କେତେ ବଡ଼ ଭୁଲ ଆଉ ଏଇଟା ମାନେ ସାଧାରଣ ଜିନିଷ କି ଏଇନା ଏ ପିଲାଟା ବଦନାମ ସିଏ ବଦନାମ ଏ ପିଲାଟାକୁ ଆଉ କିଏ ଝିଅ ଦେବେ କି ମା କହିଲ ଦେଖିଆ ଏଇନା ଯିଏ କହିବ ସିଏ ପୁରା ସେଇଠୁ ଗୋଟେ ଧରିକି ପଳେଇ ଆସିଥିଲା ଏଇନା ତାକୁ ସେଇଟା ଭଲ ପିଲା ନାହିଁ କହିବେ ନା ନାଇଁ ମା କହିଲ ଦେଖିଆ। ଆଜ୍ଞା ସେ ଛୁଆଟା ବି କମ୍ ଏଜ୍ର ମା ସିଏ ବି 18-19 ବର୍ଷର ଛୁଆଟା। ଆଁ ବାହା ହେଇପାରିବ ଯେ ଏଇନା ୟାକୁ ଝିଅ ଦେବେ କି ଇଏ ଗୋଟେ ବଦନାମ ହେଲା ନା ନାଇଁ ମା କୁହ ତୁମର ଝିଅଟା ବଦନାମ ହେଲା ଏ ପୁଅଟା ବି ଆମର ବଦନାମ ହେଲା ନା ନାଇଁ କୁହ। କେମିତି ହେଇନାହିଁ ପିଲାଟା ପୁରା ଦୁନିଆ ଲୋକ ଜାଣିଲେ ତୁମେ ଥାନା ମୁଇଁ ବନ୍ଧୁବାନ୍ଧବ ପାଖକୁ ଆସିକି ନିଅ କହିଲି ତୁମେ ଆସିଲ ଥାନାକୁ କେତେ ଲୋକ ନେଇ ଥାନା ଫାଣ୍ଡି ହେଲା କେତେ ଆମର ବନ୍ଧୁବାନ୍ଧବଠୁ କେତେ ଲୋକ ଯାଇକି ଥାନାରେ ପହଞ୍ଚିଲେ। କେଉଁ ହିସାବରେ ଏମାନେ ନେଇକିନା ଯିବେ ଦିଦି କହିଲେ ଦେଖିଆ ଆପଣ ବୁଝିଲେ ନାହିଁ କଥାଟା ମୁଇଁ ଭଲଟା କହିଲା ବେଳେ ଆପଣମାନେ ଖରାପ ବାଟକୁ ଗଲେ ଏଇନା ଯଦି ଆପଣ ଶୁଣନ୍ତୁ ମୋ କଥାଟା ଶୁଣନ୍ତୁ ହେଲା ମୁଇଁ ଗୋଟେ ସୋସିଆଲ ୱାର୍କର ମା ମୋତେ ଡରନ୍ତୁ ନାହିଁ ଜମା ମୁଁ ଯାହା କହୁଛି ଆପଣଙ୍କ ଭଲ ପାଇଁ କହୁଛି। ମୋର କହିବା କଥା ଏଇନା ଏଇ ଛୁଆଟା ବଦନାମ ହେଲା ଆପଣଙ୍କ ଛୁଆଟା ବଦନାମ ହେଲା ନା କ'ଣ କହୁଛନ୍ତି? ହୁଁ ହୁଁ ବର୍ତ୍ତମାନ ଯଦି ଶୁଣନ୍ତୁ ଆଜ୍ଞା ଆମର ପୁଅକୁ ଆମେ ସମସ୍ତେ ଜାଣିଛୁ ଆମର ବନ୍ଧୁବାନ୍ଧବ ଆମର ଏରିଆ ଲୋକ ଆମର ଟୋଟାଲି ହରିଚନ୍ଦନପୁର ବ୍ଲକଟା ସାରା କ'ଣ ସବୁ ହେଲା ହେଇଯାଇଛନ୍ତି ଜାଣିନାହାନ୍ତି କ'ଣ କହୁଛନ୍ତି। ଏଇଟା ବହୁତ ବଡ଼ ଗୋଟେ ଭୁଲ କାମ କଲେ କେମିତି କ'ଣ କରାଯିବ କହନ୍ତୁ ସମାଧାନଟା କ'ଣ କରିବେ ଏଇଟା ଭାବନ୍ତୁ ନା ଯେ ଆମ ଝିଅଟାକୁ ଆମେ ନେଇଗଲୁ ତାଙ୍କ ପିଲାଟା ସିଆଡ଼େ ରହିଗଲା ଏଇଟା ସମାଧାନ ହେଇଗଲା। ବଦନାମଟା ହେଉଛି ବଡ଼ ଜିନିଷ। ଦେଖ ଦେଖନ୍ତୁ ମୋ କଥାଟା ଟିକେ ଶୁଣନ୍ତୁ ମୋର କହିବା କଥା ଯଦି ଆପଣ ତା ଝିଅଟାକୁ ନେଇଗଲେ କି ମୁଁ ତାର ଭବିଷ୍ୟତ କରନ୍ତୁ ତାକୁ ପାଠ ପଢ଼ାନ୍ତୁ ମୁଁ ଏ କଥାରେ ରାଜି ଅଛି। କିନ୍ତୁ ମୁଁ ଯଦି ବର୍ତ୍ତମାନ ଚାହିଁବି ଗୋଟେ କାମ ମୁଁ ଗୋଟେ ସୋସିଆଲ ୱାର୍କର ହିସାବରେ କହୁଛି ଯଦି ବର୍ତ୍ତମାନ ମୁଁ ଗୋଟେ କେସ୍ କରିପାରିବି ନା ନାଇଁ କହିଲେ ଦେଖିଆ ଯେ ଏମାନେ ଏଇ ନମ୍ବରରେ ରହନ୍ତୁ ମୋ କଥାଟା ଶୁଣି ସାରନ୍ତୁ ଏଇ ଲୋକମାନେ ମୋତେ ଫସେଇବା ପାଇଁ ବୋଲି ଏଇ ଗୋଟେ ଚରିତ୍ରହୀନା ନାରୀକି ମାନେ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧେଇ ଆଣି ମୋ ଘରେ ଭର୍ତ୍ତି କରିଥିଲେ ଯଦି ଆପଣ ତାକୁ ଯଦି ନେଇକିନା ଅଲଗା କୋଉଠି ବାହାଘର କରିଦିଅନ୍ତି ବା ତାକୁ ଆଉ କୁଆଡ଼େ ପଠେଇ ଦିଅନ୍ତି ତାହେଲେ ମୁଁ ଏଇଭଳିଆ ଗୋଟେ କେସ୍ କରିପାରିବି ନା ନାଇଁ କୁହନ୍ତୁ। ଭୟରେ ଫୋନ୍ କାଟିଦେଲା ନିଜ ଛୁଆକୁ ନିଜ ଝିଅକୁ ନିଜ ଛୋଟ ଛୁଆକୁ ନିଜେ ଆଇତି କରିପାରୁନ ଗୋଟେ ଅନ୍ୟର ପୁରୁଷକୁ ଗୋଟେ ପୁଅ ପିଲାକୁ ଦୋଷ ଦେବାରେ ଲାଗିଛ ନେଇକି କେତେ ଭଲ କାମ ତୁମେ କରୁଛ। ନିଜ ଝିଅର କିଛି ଭୁଲ ନାହିଁ ଚରିତ୍ରହୀନା ନାରୀମାନଙ୍କୁ କ'ଣ ଭାଷା କହିବି କେମିତି ବେଜିତ୍ କରିବି ମୋ ମାନେ ପାଟିରେ ଭାଷା ବାହାରୁନାହିଁ। ବେଧେଇ ଅଭଦ୍ର ନନ୍‌ସେନ୍ସ ବାଷ୍ଟେଡ୍ ଗୁଡ଼ାକୁ ଠିକାରେ ଆଲୋ ବେଧେଇ ତୁ କବାଟ ଖୋଲିଲୁ ବୋଲି ସିଏ ପଶିଲା ତୁ କବାଟ ଖୋଲିଲୁ ସିଏ ପଶିଲା ବୁଝିପାରିଲୁ କବାଟ ଖୋଲିଲୁ ତୁ ଦାଇ ନାହିଁ ଯିଏ ପଶିଗଲା ସିଏ ଦାଇ ନାଇଁ କି ତୁ କାହିଁ କବାଟ ଖୋଲୁଥିଲୁ କବାଟ ଖୋଲିଲା ଯିଏ ସିଏ ଦାଇ ନୁହଁ ଯିଏ ପଶିଗଲା ସିଏ ଦାଇ ନାଇଁ ତୁ ଦେଖେଇଲୁ
सी कला तू देखा लोक दायी नहीं नुह कि सी पसैवा लोक दायी नहीं बेधई कोठिकार तू कबाट खोलु सी पशिला तोते किए कौला कबाट खोलिया न तू न खोलीदे तू कबाट न खोलीदे सी पशि था कि तू देखलु बोली से भर्ती कला तू देखलु बोली से कला तू न देखई सी करि था कि तोते अभद्र गुड़ा कोठिकार तुम्हें को टिके लज्जा माड़ूनी से चरित्रहीन नारी मान को टिके लज्जा माने बेधई बोल तुम जो केते नेता मंत्री ऑफिसर केते बड़ बड़ केते लोकंकर केते साधारण लोकंकर जीवन बर्बाद होची तुम जानी पारुना तुमको कौन कहबी मो मुहर भाषा बाहर नहीं पुरुष पुरुष गोटे नारी प्रति आकर्षित हेबा बा गोटे नारी गोटे पुरुष प्रति आकर्षित हेबा सेटा सृष्टिर नियम भगवान कर वरदान तुम्हें से वरदान को सृष्टिर से भगवान कर से वरदान को तुम्हें असम्मान करुछ तार सदुपयोग तुम्हें करिपारुन ताकू तो तुम्हें भगवान कर वरदान को तुम्हें असम्मान करुछ अर्थात तुम्हें भगवान को असम्मान करुछ जानी पारुछ तुम्हें भगवान पुरुष गोटे नारी प्रति आकर्षित हेबा भगवान कर सृष्टिर नियम आउ आकर्षित न हेबा सृष्टि ध्वंसर कारण सृष्टिर से नियम भगवान कर से वरदान को तुम्हें अवमानना करिबा अर्थात ताकू अपव्यवहार करिबा अर्थात सृष्टि को ध्वंस करिबा तुम्हें केते विशृंखलित तुम्हें केते अशांति सृष्टि करुछ दुनिया रे तुमको टिके लज्जा माडू नहीं नॉनसेंस इडियट बास्टर्ड गुड़ा कोठिकार चरित्रहीना कोठिकार तुम पाई बोली तुम यही भूल पाई बोली केते लोक दंडित होचंती जानी पारुछ अभद्र गुड़ा कोठिकार जड़े तू जदि तो पाई बोली तो माँ कांदुची तो बापा कांदुची तो परिवार कांदुचंती गोटे गोटे पुरुष को कंदौचु ता परिवार को बर्बाद करुचु केते लोक कांदुचंती आत्मा शांति महादेव केते परिवार को तू कंदौनु नॉनसेंस इडियट बास्टर्ड की धरका तो टिके लज्जा मन नहीं तो पाई बोली केते लोक कांदुछंती केते परिवार कांदुछंती तू जानुनो तू भल पाउची कहूचु देखला बेले बेधई एमिति भल पाउछु जे तो माँ को कंदौचु तो बापा को कंदौचु तो परिवार को कंदौचु तो बंधु बांधव को कंदौचु गोटे पिला को कंदौचु ता परिवार को कंदौचु ता लाइफ टाको बर्बाद कर दौचु तते दंड मिलवा दरकार बेधई कोठिकार चरित्रहीना सृष्टिर से वरदान को तू आज अवमानना करिनु सृष्टिर ध्वंस पाई लीला करुछु तते उचित दंड मिलवा दरकार संविधान को आज भांगी देवी मुही विधिर विधान बड़े जानिचु मते चिन्हिचु चरित्रहीना नॉनसेंस तू मनीष नुह मनीष रूप रे तू असुरुणी राक्षसुणी तू दुनिया को ध्वंस करने को आसीचु तते मर्डर हेबा दरकार तू मरिबा दरकार तू फांसी खुंडरे झुलिबा दरकार नॉनसेंस सीधार का तो पाई बोली आज केते केते ने अशांति सृष्टि होची तेणु सरकार पाखे अनुरोध करुच्ची चरित्रहीन नारी प्रति दृढ़ कार्यानुष्ठान व्यवस्था करा जाऊ एथिरे पुरुष मानकर आदौ भूल नहीं संविधान से नियम को परिवर्तन करा जाऊ चरित्रहीन नारी मान प्रति दृढ़ कार्यानुष्ठान व्यवस्था करा जाऊ सती नारीर सतीत्व रक्षा पाई व्यवस्था करा जाऊ सती नारी को मु पूजा करुची प्रार्थना करुची मार संबोधन दउची किंतु चरित्रहीन नारी मान दृढ़ कार्यानुष्ठान पाई आपण निकट में प्रार्थना करुची लो से माँ टाकू से चरित्रहीन माँ जो अशांति करुची तू जानिछु आत्मा शांति सर्वसिद्धि आउ जेते सबु पछे बुद्धि आत्मा शांति सर्वसिद्धि आउ जेते सबु पछे बुद्धि तू जेते नड़िया कदली धूप दीप नहीं लक्ष लक्ष टंका खर्च करी गोटे निर्ज वस्तु को पूजा कर लाभ किसी पाइबुनी किछि लाभ पाइबुनी तू घांटी हेबु तू अनेक आत्मा को कंदौछु तू घांटी होजु तो पुक जो कहीं मरुचु तो भविष्य केते बर्बाद करुची भगवान तू जानी पारुनो भगवान के तू जानी पारुलुनी आत्मा शांति सर्वसिद्धि आउ जेते सब पछे बुद्धि आत्मा शांति सर्वसिद्धि आउ जेते सब पछे बुद्धि
तू केते आत्मा को कंदौछु तो माँ बापा बंधु बांधव को से पुओ को कंदौछु ता परिवार को कंदौछु अनेक लोक को तू कंदौछु केते बड़ भूल करूछु केते बड़ भूल करूछु तू आत्मा शांति सर्व सिद्धि आउ जेते सब पछे बुद्धि तू से निर्जीव वस्तु को जाई पूजा करूछु निर्जीव वस्तुर पूजा करूछु किंतु माँ बापा गुरुजन साधु सन्थ को तू कंदौछु तू पापी तू मरिबु तू घांटी ही मरिबु पुक जुक ही मरिबु बेधेई तो तते फाँसी खुंटरे झुलेइबा मोर आवश्यकता रही चरित्रहीन नारी मानक फाँसी खुंटरे झुला जाऊ से भली व्यवस्था करा जाऊ सरकार निकट में यह मोर निवेदन आज से चरित्रहीन नारी मानक पई अनेक किछि नाटक सृष्टि हेलानी आउ से चरित्रहीन नारी माने आज अनेक साधु सन्थ सन्यासी को अनेक नेता मंत्री को अनेक साधारण लोक को ऑफिसर मानकर छुआ मानक साधारण लोक मानक केते न निर्यातना देलेनी ते निर्यातना बंद करंतु ए निर्यातना बंद करंतु सरकार नियम को परिवर्तन करंतु इट्स जीरो आई एम जीरो आई डोंट वांट एनीथिंग एल्स आई डोंट वांट एनीथिंग एल्स आई ओनली वांट वर्ल्ड पीस आई लव यू मदर आई लव यू फादर आई लव यू ऑल आई डोंट वांट एनीथिंग एल्स व्हाटएवर आई से not to you but to all whatever I say not to you but to all whatever I say not to you but to all I love you I love to my mother I love to my father I love to all I love you I don't hate you whatever I say not to you but to all it's zero I'm zero I don't want anything else I only want world peace